ଆପଣଙ୍କର ପିଏମ୍ କିସାନରେ ଇ କେୱାଇସି ହେଇଛି କି ନାହିଁ ଆପଣ କେମିତି ଜାଣିବେ? ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବୁ ଆପଣଙ୍କର ପିଏମ୍ କିସାନରେ ଇ କେୱାଇସି କେମିତି କରିବେ। ଆପଣଙ୍କର ପିଏମ୍ କିସାନରେ 20ତମ କିସ୍ତି ମିଳିବା ପାଇଁ ଯାଉଛି, ଆଉ ଆପଣଙ୍କ ସେଥିରେ ଯଦି ଆପଣଙ୍କର ପିଏମ୍ କିସାନର ଇ କେୱାଇସି ହୋଇନଥିବ, ଆପଣଙ୍କୁ 20 ନମ୍ବର କିସ୍ତି ପଇସା ପାଇବାରେ ଆପଣ ବଞ୍ଚିତ ରହିବେ। ଚାଲନ୍ତୁ ଆପଣ ଘରେ ବସି ଆପଣଙ୍କ ମୋବାଇଲ ସାହାଯ୍ୟରେ ଆଉ ଲ୍ୟାପଟପ୍ ସାହାଯ୍ୟରେ ଆପଣଙ୍କର ପିଏମ୍ କିସାନର ଇ କେୱାଇସି ଷ୍ଟାଟସ୍ କେମିତି ଚେକ୍ କରିବେ। ଆପଣଙ୍କ ପିଏମ୍ କିସାନର ଇ କେୱାଇସି ହେଇଛି କି ନାହିଁ ଆପଣ ଘରେ ବସି ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଆପଣ ଚେକ୍ କରିପାରିବେ। କାହିଁକି ନା ଆଗକୁ ପିଏମ୍ କିସାନର 20ତମ କିସ୍ତି ମିଳିବା ପାଇଁ ଯାଉଛି। ଆପଣଙ୍କର ଯଦି ପିଏମ୍ କିସାନର ଇ କେୱାଇସି ମେନେଟର ହୋଇନଥିବ, ଆପଣଙ୍କର 20 ନମ୍ବର କିସ୍ତିର ପଇସା ପାଇବା ପାଇଁ ବଞ୍ଚିତ ରହିବେ। ଚାଲନ୍ତୁ ଫଟାଫଟ ଭିଡ଼ିଓଟି ଷ୍ଟାର୍ଟିଂ କରିବୁ। ଆପଣ ସର୍ବପ୍ରଥମେ ଆପଣଙ୍କର ମୋବାଇଲ କିମ୍ବା ଲ୍ୟାପଟପ୍ରେ ଗୁଗଲ୍ ବ୍ରାଉଜରଟି ଓପନ୍ କରନ୍ତୁ। ଆଉ ଗୁଗଲ୍ ବ୍ରାଉଜରଟି ଓପନ୍ କଲା ପରେ ଆପଣ ସେଥିରେ ଟାଇପ୍ କରନ୍ତୁ ଆପଣଙ୍କ ପିଏମ୍ କିସାନ। ଆପଣ ସେଥିରେ ଟାଇପ୍ କଲା ପରେ ପିଏମ୍ କିସାନ ଟାଇପ୍ କଲା ପରେ ଆପଣ ଯେଉଁ ସର୍ଚ୍ଚ ବାର୍ ଅଛି ଆପଣ ସେଇଥିରେ ଓକେ କରନ୍ତୁ। ଓକେ କଲା ପରେ ଆପଣଙ୍କ ପିଏମ୍ କିସାନଟି ଅଫିସିଆଲ ଆଇଡ଼ିଟି ବର୍ତ୍ତମାନ ଆପଣଙ୍କ ପାଖରେ ଆସିଗଲା। ଆପଣ ସେଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ଟି ବର୍ତ୍ତମାନ ଓପନ୍ ହୋଇଯିବ। ଦେଖିପାରୁଥିବେ ଇଏ ଆପଣଙ୍କ ପିଏମ୍ କିସାନର ଅଫିସିଆଲି ଆଇଡ଼ି। ଆପଣମାନେ ଏଇଠି ଦେଖିପାରୁଥିବେ ଆପଣଙ୍କର 19ତମ କିସ୍ତି କେବେ ମିଳିଥିଲା, ଆପଣଙ୍କୁ ଏଇଥିରେ ପୁରା ଡିଟେଲ୍ ଅଛି। ଆପଣ ଦେଖିପାରୁଥିବେ ଏଇଠି ବହୁତ ସାରା ଅପସନ୍ ଅଛି। ଆପଣ ଇ କେୱାଇସି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ଇ କେୱାଇସିରେ ଆପଣ କ୍ଲିକ୍ କରନ୍ତୁ। ଇ କେୱାଇସିରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ବର୍ତ୍ତମାନ ଓପନ୍ ହୋଇଯିବ। ଆପଣମାନେ ଦେଖିପାରୁଥିବେ ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ ଏଠି ଆଧାର ନମ୍ବର ମାଗୁଛି। ଆପଣଙ୍କର ଯେଉଁ ଆଧାର ନମ୍ବରଟି ଆପଣଙ୍କ ପିଏମ୍ କିସାନ ଆପ୍ଲାଏ କରିବା ଟାଇମ୍ରେ ଆପଣ ଯେଉଁ ଆଧାର ନମ୍ବରଟି ଦେଇଥିଲେ ଆପଣ ଏଥିରେ ଟାଇପ୍ କରନ୍ତୁ। ଆପଣଙ୍କ ନମ୍ବର ଟାଇପ୍ କଲା ପରେ ଆପଣ ଯେଉଁ ସର୍ଚ୍ଚ ବାର୍ ଅଛି ଆପଣ ସର୍ଚ୍ଚ ବାର୍ରେ ଓକେ କରନ୍ତୁ। ବର୍ତ୍ତମାନ ଆମେ କ'ଣ କରିବୁ, ଆପଣଙ୍କର ଯେଉଁ 12 ଡିଜିଟାଲ ଆଧାର ନମ୍ବର ଅଛି ଆପଣ ସେଇଟାକୁ ଟାଇପ୍ କରନ୍ତୁ। ଆପଣ ଟାଇପ୍ କରିସାରିଲା ପରେ ଆପଣଙ୍କର ଯେଉଁ ସର୍ଚ୍ଚ ବାର୍ ଅଛି ଆପଣ ସେଇଥିରେ ଓକେ କରନ୍ତୁ। ଦେଖିପାରୁଥିବେ ଆମେ ଟାଇପ୍ କଲୁ। ଟାଇପ୍ କଲା ପରେ ଆମେ ସର୍ଚ୍ଚରେ ଓକେ କଲୁ। ସର୍ଚ୍ଚରେ ଓକେ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ଦେଖିପାରୁଥିବେ ଆପଣଙ୍କର ଇ କେୱାଇସି ଅଲରେଡ଼ି ଡନ୍, ମାନେ ଆପଣଙ୍କର ଇ କେୱାଇସି ଅଲରେଡ଼ି ଆକ୍ଟିଭ୍ ଅଛି। ଆପଣ କିଛି ଚିନ୍ତା କରିବାର ଦରକାର ନାହିଁ। ଆପଣଙ୍କର ପିଏମ୍ କିସାନର 20ତମ କିସ୍ତି ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କର ପିଏମ୍ କିସାନର ଇ କେୱାଇସି ହେଇନାହିଁ ଆପଣ ଏଇଥିରେ ଆସି ଇ କେୱାଇସି ଚେକ୍ କରିପାରିବେ। ତା ପାଇଁ ଆମେ ଏକ ନୂଆ ଭିଡ଼ିଓ ବନେଇବୁ। ଆପଣ ଏମିତି ଘରେ ବସି ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କର ପିଏମ୍ କିସାନର ଇ କେୱାଇସି ଷ୍ଟାଟସ୍ ଚେକ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।